ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ମୋ ସିନ୍ଦୁରର ଅଧିକାର। ଏବେ ନାତାଶା ଯେ ଆଦିମୁକ୍ତିଙ୍କ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏବେ ସେ ନାତାଶା କହିବ ଯେ ମୁଁ ଯେତେ ପର୍ଯ୍ୟନ୍ତ ଆଦିମୁକ୍ତିର ସମ୍ପର୍କ ନ ଭାଙ୍ଗିଛି ସେତେ ପର୍ଯ୍ୟନ୍ତ ମୁଁ ଏ ଘରରେ ସିଦ୍ଧାନ୍ତ ପରିବାରରେ ମୁଁ କାହାକୁ ଛାଡ଼ିବିନି, ଏମିତି କହିବ ନାତାଶା। ସେପଟେ ସେ ବୁଢ଼ୀମା କହିବ, ଜେଜେମା କହିବ ଯେ ହଁ ଏଇଟା ସତ ହେଇପାରେ, କିନ୍ତୁ ଏ ନାତାଶା ଏଇ ଆଦି ଓ ମୁକ୍ତିଙ୍କୁ ଅଲଗା କରିବା ପାଇଁ ଆସିଛି, ଏମିତି କହିବ। ଏବଂ ସେପଟେ ସେ ନାତାଶା କହିବ ଯେ ହଁ ମୁକ୍ତି କହିବ ନାହିଁ ନାହିଁ ଜେଜେମା, ସିଏ ହେଉଛି ସେ ଆଦିଙ୍କୁ ନୂଆ ଜୀବନ ଦେଇଥି, ସେଥିପାଇଁ ସେ କେବେ ଅନିଷ୍ଟ କରିବ ନାହିଁ, ଏମିତି କହିବ। ତାପରେ ସେ କହିବ ହଁ ନିଶ୍ଚୟ ସେ ଅଲଗା କରିବ। ତାପରେ ସେ ନାତାଶା କହିବ ଯେ ପର୍ଯ୍ୟନ୍ତ ଏ ପରିବାରକୁ ଛାରଖାର ନ କରିଛି ସେତେ ପର୍ଯ୍ୟନ୍ତ ମୁଁ ଏଇଠୁ ଯିବି ନାହିଁ, ଏମିତି ନାତାଶା କହିବ। ଏବଂ ସେପଟେ ଦେଖିବାକୁ ଖାଲି ବାକି ରହିଲା ନାତାଶା ବାହାରକୁ ଯାଉଛି କି ନାତାଶା ଏ ପରିବାରକୁ କେମିତି ଛିନ୍ନ ଭିନ୍ନ କରିଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଆସନ୍ତାକାଲି 8:30